ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଦୁର୍ନୀତି ହେଉଛି ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ସତ୍ୟର ଲଢ଼େଇ ଏବଂ ପ୍ରଥମ କରି କୋରାପୁଟ ଜିଲ୍ଲାରେ କଂଗ୍ରେସ ଦଳ 29টা ଆମର କ୍ୟାଣ୍ଡିଡେଟ୍ ଠିକ୍ ହେଇଛି ଏବଂ ଆମେ ଆଜି ତାଲିକା PCCକୁ ପଠାଉଛୁ ଏବଂ ଆଶା ଓ ବିଶ୍ୱାସ ଅଛି ଜନତାଙ୍କ ଉପରେ ବିଜୁ ଜନତା ଦଳ ଯେଉଁ ବେକାରୀ ସମସ୍ୟା ବଢ଼ିଛି ଦାଦନ ସଂଖ୍ୟା ବଢ଼େଇଛି ଏବଂ ଗାଁ ଗହଳିର ଲୋକ ଯେଉଁ ଆଜି ଆନ୍ଧ୍ରା ଛତିଶଗଡ଼ଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟକୁ ଚାଲି ଚାଲି ଯାଉଛନ୍ତି କୋଭିଡ଼ ସମୟରେ ଯେଉଁ ଅଭାବ ଅନାଟନ ରହିଛି ଏବଂ ଗାଁରେ ଯେଉଁ ଦୁର୍ନୀତି ହେଉଛି ବେକାରୀ ଯୁବକ ଯୁବତୀମାନେ ଅଛନ୍ତି ତାକୁ ଆଧାର କରିକିରି ଆମେ ନିର୍ବାଚନ ଲଢ଼ିବୁ ବିଜୁ ଜନତା ଦଳ BJPର ଯେଉଁ ଅର୍ଥବଳ ବାହୁବଳ ଅଛି ତାକୁ ଆମ ପାଖରେ ଜନତାଙ୍କର ଜନତା ଜନାର୍ଦ୍ଦନ ତାଙ୍କର ବଳ ରହିଛି ସେ ଜନତା ଜନାର୍ଦ୍ଦନଙ୍କର ସେବା କରିବା ପାଇଁ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ ସେମାନେ ସହଯୋଗ କରିବେ।